କୋଟିଭୂତ ପ୍ରଣାମ ଏବଂ ଏଠାରେ ଥିବା ମୋର ସମ୍ମୁଖ ଭାଗରେ ଉପବେଷ୍ଟିତ ବିଦ୍ୱାନ ଏବଂ ମୋର ଯୁବ ଛାତ୍ର ବନ୍ଧୁମାନଙ୍କୁ ବୈପ୍ଳବିକ ଅଭିନନ୍ଦନ ଜଣାଇ ମୁଁ ଶୁଭାଙ୍ଗୀ ମୋର ବକ୍ତବ୍ୟ ରଖୁଛି। ଆଜି ଏହି ପୁସ୍ତକମେଳା ଆନୁକୂଲ୍ୟରେ ଆୟୋଜିତ ବକ୍ତୃତା ପ୍ରତିଯୋଗିତାରେ ବିଷୟ ରଖାଯାଇଛି ବର୍ତ୍ତମାନ ରାଜନୀତିରେ ଯୁବ ସମାଜର ଭୂମିକା। ଆକାଶ ଉପରେ ବତାସ ପରିକା ବ୍ୟୋମ ଯାନଟି ଉଡୁଛି, ଯନ୍ତ୍ର ପରିକା ତନ୍ତ୍ର ବିନ୍ଦୁଟିଏ ସାଗର ଗର୍ଭରେ ବୁଡ଼ିଛି, ହେଲେ ରାସ୍ତା କଡ଼େ ଆସ୍ଥା ହରାଇ କାଙ୍ଗାଳର ସେଇ କଙ୍କାଳ ଛୁଆଟା ତ୍ରାହି ତ୍ରାହି ରଡ଼ି ଛାଡୁଛି। ହଁ ଆଜ୍ଞା, କହିବାର କାରଣ ଚାଣକ୍ୟ କହିଥିଲେ, ଗୋଟିଏ ରାଷ୍ଟ୍ରର ବର୍ବାଦର କାରଣ ସେହି ରାଷ୍ଟ୍ରର କିଛି ଶିକ୍ଷିତ ଗୋଷ୍ଠୀ କିମ୍ବା ଯୁବକ ଗୋଷ୍ଠୀ ହିଁ ହୋଇଥାନ୍ତି। କାରଣ ସେମାନେ ରାଜନୀତିକି ଭୟ କରି କହିଥାନ୍ତି ଯେ ମୁଁ ରାଜନୀତିକି ଘୃଣା କରେ ଏବଂ ବିନା ରାଜନୀତିରେ ଗୋଟେ ରାଷ୍ଟ୍ର ବା ଗୋଟେ ସମାଜ ଗଠନ ହେବା ଅସମ୍ଭବ ଅଟେ। କାରଣ ଗୋଟେ ରାଷ୍ଟ୍ରର ବିକାଶର ମୂଳ ବିନ୍ଦୁଟି ହେଉଛି ସେହି ରାଜନୀତି। ତେବେ ରାଜନୀତିରେ ଯୁବ ସମାଜର ଭୂମିକା, ଆଜିର ବିଷୟବସ୍ତୁ ପ୍ରକୃତରେ ବର୍ତ୍ତମାନର ସମାଜକୁ ନେଇ ଯେଉଁ ବିଷୟବସ୍ତୁ ରଖାଯାଇଛି, ତାହାକୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ଯୁବକ ମାତିଛି ନିଶାରେ, ବର୍ତ୍ତମାନ ଯୁବକ ମାତିଛି ଜୁଆରେ, ବର୍ତ୍ତମାନ ଯୁବକ ବଳାତ୍କାରରେ ମାତିଛି, ଚୋରିରେ ମାତିଛି। ହେଲେ କେହି କେବେ ରାଷ୍ଟ୍ର କଥା ଚିନ୍ତା କରୁନି, କେହି ସମାଜ କଥା ଚିନ୍ତା କରୁନି। ଯଦି ଆମେ ରାଜନୀତି ଦେଖିବା, ହଁ ଆଜ୍ଞା, ରାଜନୀତି ଗୋଟେ ପିଲା ଯଦି କହିବ ମୁଁ ରାଜନୀତିକି ଘୃଣା କରେ, ସେ ତା ସ୍କୁଲ ଜୀବନରୁ ହିଁ ରାଜନୀତି ଆରମ୍ଭ କରିଥାଏ। ସେ ପଡ଼ିଶା ଘର ସହିତ ହଉ, ନିଜ ପରିବାର ସହିତ ହଉ, ଗାଁ ସହିତ ହଉ ବା ବିଦ୍ୟାଳୟରେ ହଉ, ଜଣକୁ ମିଛ କରି ନିଜ କାବୁରେ ରଖିବାକୁ ହିଁ ଆଜିର ସମାଜ ରାଜନୀତି ଭାବେ ଗ୍ରହଣ କରି ନେଇଛି। ଏବଂ ଚାଣକ୍ୟ ଆଉ ଗୋଟିଏ କଥା ମଧ୍ୟ କହିଥିଲେ, ଯଦି ରାଜନୀତିରେ ହିଂସା ନ ରୁହେ ତେବେ ରାଜନୀତି କେବେ ସଫଳ ହୋଇପାରିବନି। କାରଣ ଅଯୋଗ୍ୟ ବ୍ୟକ୍ତିଟି ପ୍ରତି ମୁହୂର୍ତ୍ତରେ ହିଂସା ନ ରହିଲେ ଯୋଗ୍ୟ ବ୍ୟକ୍ତି ଉପରେ ଅତ୍ୟାଚାର ଏବଂ ତାର କାବୁ ରଖି ଚାଲିବ, ତାକୁ ଶାସନ କରି ଚାଲିବ। ଶାସନର ଡୋରି ସବୁଦିନ ପାଇଁ ଅଯୋଗ୍ୟ ବ୍ୟକ୍ତି ହାତରେ ରହିଯିବ। କହିବାର କାରଣ ଯୁବ ସମାଜ ନିହାତି ରାଜନୀତିକୁ ଆସିବା ଦରକାର। କାରଣ ଆପଣମାନେ ଯଦି ଦେଖିବେ, ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ଛକରେ, ଆପଣ ବିଶ୍ୱବିଦ୍ୟାଳୟରୁ ନେଇ ମହାବିଦ୍ୟାଳୟ ହଉ, ଆପଣଙ୍କର ରାଜରାସ୍ତାରୁ ନେଇ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ହଉ, ସବୁଠି ସବୁ କ୍ଷେତ୍ରରେ ଯୁବ ସମାଜର ଏଇ ଯୁବକ ମାନେ ହିଁ ଆନ୍ଦୋଳନ କରିଥାନ୍ତି, ହରତାଳ କରିଥାନ୍ତି। କିନ୍ତୁ ଥରେ ଭାବିଲେ, ସେମାନେ କେବେ ଭାବିଛନ୍ତି କି ଆମେ ଯେଉଁ ନେତାଟିକୁ ଦୋଷ ଦେଉଛୁ, ଆମେ ଯେଉଁ ବ୍ୟକ୍ତିଟିକୁ ଦୋଷ ଦେଉଛୁ, ତାକୁ ପ୍ରତିନିଧି କରିବାରେ ବଡ ଭୂମିକା ମଧ୍ୟ ଆମର ଥିଲା? ତେଣୁକରି ପ୍ରଥମେ ଏହା ଭାବିବା ଦରକାର ଯେ ଭାରତ ହେଉଛି ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର। 72 ବର୍ଷର ଶାସନ ପରେ ମଧ୍ୟ ଆଜି ଯାଏ ଓଡିଶା ତାର ମନ ପସନ୍ଦର ନେତା ପାଇପାରିନି। ଆଜି ଯାଏ ଏଇ ଉତ୍କଳ ମାଟିରେ ସେମିତି କିଛି ବିକାଶ ହୋଇଥିବା ମୁଁ ଦେଖିନି। ଉଦାହରଣ ଦେବି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କର, ଉଦାହରଣ ଦେବି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡିଙ୍କର, ଯେଉଁମାନେ କି ଯେଉଁ ରାଜ୍ୟ କି ଯୁବ ରାଜନୀତିଜ୍ଞ ପାଇବା ପରେ ବିକାଶ ପଥରେ ଅଗ୍ରସର ହୋଇଛି। ବିଶେଷ କିଛି କହିବିନି, ଗୋଟିଏ ଆହ୍ୱାନ ଦେବି। ଯଦି ଏ ସମାଜର ମଙ୍ଗଳ ଚାହୁଁଥିବା, ଯଦି ଏ ରାଷ୍ଟ୍ରର ମଙ୍ଗଳ ଚାହୁଁଥିବ, ତେବେ ଏ ଯୁବ ସମାଜ ମଧ୍ୟ ରାଜନୀତିକି ଆସିବ। କାରଣ ଯଦି ଆମେ ତାକୁ ଘୃଣା କରୁଛେ, ସେଥିରେ କିଛି ଭୁଲ ରହିଛି ଏବଂ ତ୍ରୁଟିକି ସୁଧାରିବା ଲକ୍ଷ୍ୟ ଆମର, ରାଷ୍ଟ୍ରକୁ ଗଠନ କରିବାର ଲକ୍ଷ୍ୟ ମଧ୍ୟ ଆମର। ବିଶେଷ କିଛି କହୁନି। 22ତମ କଳିଙ୍ଗ ପୁସ୍ତକ ମେଳାର ଏହି ଆୟୋଜିତ ବକ୍ତୃତା ପ୍ରତିଯୋଗିତାକୁ ସମସ୍ତଙ୍କୁ ଏଇଥିରେ Thank you. ସୁଯୋଗ ଦେଇଥିବାରୁ ଧନ୍ୟବାଦ ଜଣାଇ ରହୁଛି। ସତ୍ୟମେବ ଜୟତେ। ଜୟ ଭାରତ। Thank you Shubhangi Madhusmita. ବର୍ତ୍ତମାନ ମୁଁ ଡାକୁଛି